ଯଦି ମିଶ୍ର ସାଧାରଣ ସମ୍ପାଦକ ହେଉଛି ଅରୁଣ କୋରାପୁଟ ଜିଲ୍ଲା ଲେମ୍ସ କର୍ମଚାରୀ ସଂଘର। ଆମର ଆଜି ଏଠି ଏକତ୍ରିତ ହେବାର ମୁଖ୍ୟ କାରଣ ହେଉଛି ଆମର ସାତ ଦଫା ଦାବି ନେଇକରି ଆମେ ଯେଉଁଟା ବହୁତ ଦିନ ହେଲା ଆମେ ବି ଆମକୁ DRCS RCS ଏବଂ ସରକାର ତରଫରୁ ଅଣଦେଖା କରାଯାଇଛି। ଆମର କୌଣସି ଦାବି ପ୍ରତି ସେମାନେ ଭୃକ୍ଷେପ କରୁନାହାନ୍ତି, ସେଥିପାଇଁ ବୋଲି ଆମେ ଏକତ୍ରିତ ହେଲୁ। ପ୍ରଥମ ଦାବି ହେଉଛି ଆମର ଯେ ଆମର ଯେଉଁ ଅସ୍ଥାୟୀ କର୍ମଚାରୀ ରହିଛନ୍ତି, ଦୀର୍ଘ ଦିନ ହେଲା କାମ କରି ଆସୁଛନ୍ତି, ସେମାନଙ୍କର ଚାକିରି ନିୟମିତ କରୁନାହାନ୍ତି, ବା ଆମେ ଯେଉଁ ଅସ୍ଥାୟୀ ଭାବରେ ଯେଉଁ ଯେଉଁ କାମ ଗୁଡ଼ା କରୁଛୁ, ଋଣ ଲଗାଣ କରୁଛୁ, ଡିପୋଜିଟ୍ କଲେକ୍ସନ୍ କରୁଛୁ, ସେଗୁଡ଼ାକୁ ବି ଛାଡ଼ କରୁନାହାନ୍ତି। ତ ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ସୁଦ୍ଧା ଆମର କୌଣସି ସର୍ଭିସ୍ ବୁକ୍ ଖୋଲାଯାଏ ନାହିଁ, EPF ନାହିଁ, ଗ୍ରାଚୁଇଟି ନାହିଁ, କୌଣସି ଜିନିଷ ନାହିଁ। ତୃତୀୟ କଥା ହେଉଛି କରୋନା ସମୟରେ ଆମର ବିଭିନ୍ନ କର୍ମଚାରୀ ମୃତ୍ୟୁମୁଖରେ ପଡ଼ିଥିଲେ ସୁଦ୍ଧା ସେମାନଙ୍କୁ ଚାକିରି ଦେବାର ତ ଦୂର କଥା, ସେମାନଙ୍କୁ ସହାନୁଭୂତି ମଧ୍ୟ ସରକାର ତରଫରୁ କୌଣସି ପୋଷଣ କରାଗଲା ନାହିଁ। ତ ଆମର ସେ ସ୍ୱାସ୍ଥ୍ୟ ବୀମା ଆଉ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଉ ଜୀବନ ବୀମା 5 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଦାବି ରହିଛି। ଆଉ ସବୁଠୁ ବଡ଼ ଦାବି ହେଉଛି ଆମର ଯେଉଁ ଲେମ୍ପସରେ ଯେଉଁ ସଭାପତି ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ଯେମିତି ଆପଣ ବ୍ଲକରେ ଦିଆହେଉଛି ବା ଅନ୍ୟ କ'ଣ ଦିଆହେଉଛି, ତାଙ୍କ ଭତ୍ତା ଆକାରରେ କିଛି ଦେଉନାହାନ୍ତି। ଆମେ ସେଥିପାଇଁ ଗୋଟେ ଡିମାଣ୍ଡ ରଖିଛୁ ଯେ ସଭାପତିଙ୍କୁ 5,000 ଟଙ୍କା, ଉପସଭାପତିଙ୍କୁ 4,000 ଏବଂ ସଦସ୍ୟମାନଙ୍କୁ 3,000 ଟଙ୍କା ଦାବିପତ୍ର ଗୋଟେ ଦେଇଛୁ। ଆଉ ଲାଷ୍ଟ ହେଉଛି ଆମର ସେ DO ମାନଙ୍କୁ ଯେଉଁମାନଙ୍କୁ 2 ମାସ କାମ କରୁଛନ୍ତି ତାପରେ ଛୋଟେଇ କରିଦେଉଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚାକିରିକୁ ସ୍ଥାୟୀ ଘୋଷଣା କରାଯାଇକରି ସେମାନଙ୍କୁ ଗୋଟେ ଦରମା ନିରୂପଣ କରାଯାଉ ଆଉ ସେମାନଙ୍କର ଚାକିରିକୁ ସ୍ଥାୟୀ କରାଯାଉ। ଏହିସବୁ ସମସ୍ୟା ନେଇକରି ଆମେ ଏଠି ଏକତ୍ରିତ ହୋଇଥିଲୁ। ଆମେ ଦାବିପତ୍ର ଦେଇଥିଲେ ସୁଦ୍ଧା ଆମେ ଭୂକ୍ଷେପ ନ କଲା ପରେ ଆମେ ବାଧ୍ୟ ହୋଇକରି ଏ ପନ୍ଥା ଅବଲମ୍ବନ କଲୁ। ଆଉ ଆଜି DRCS ଆକ୍ଚୁଆଲି ଆମେ ତାଲା ପକାଇବା ଉଦ୍ଦେଶ୍ୟରେ ଆସିଥିଲୁ, କିନ୍ତୁ ଆମକୁ ସେ ସପ୍ତାହେ ସମୟ ମାଗିଛନ୍ତି। ତ ଠିକ୍ ଅଛି, ଆମେ ସପ୍ତାହେ ତାଙ୍କୁ ଟାଇମ୍ ଦେଇଛୁ, ଆମେ ଯୋଗିବୁ। ସପ୍ତାହ ପରେ ଯଦି କିଛି ହେଉନାହିଁ ବୋଲେ ତାପରେ ଆବଶ୍ୟକ ପନ୍ଥା ଆମେ ଅବଲମ୍ବନ କରିବୁ। ମୁଁ ଦିଗମ୍ବର ନାୟକ, ସଭାପତି ଅବିଭକ୍ତ କୋରାପୁଟ ଜିଲ୍ଲା ଲ୍ୟାମ୍ପ କର୍ମଚାରୀ ସଂଘ, କେନ୍ଦ୍ର ବ୍ୟାଙ୍କ କର୍ମଚାରୀ ସଂଘ, ସାଧାରଣ ସମ୍ପାଦକ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ। ଆମେ ଦୀର୍ଘ 5 ବର୍ଷ ହେଲା ଲ୍ୟାମ୍ପର ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, 300ରୁ ଅଧିକ ଲୋକ କାମ କରୁଛନ୍ତି 55 ଲ୍ୟାମ୍ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ସେମାନଙ୍କର ବହୁଳ ସମସ୍ୟା ଅଛି। ସେମାନେ ଠିକ୍ ଭାବରେ ଦରମା ପାଆନ୍ତି ନାହିଁ, ସେମାନେ ଚାଷୀଙ୍କର ସମସ୍ତ ସେବା ଶୁଶ୍ରୂଷା କରନ୍ତି, ଆଉ ସେମାନଙ୍କୁ ଋଣ ଦିଅନ୍ତି, ସେମାନଙ୍କ ଧାନ କିଣାରେ ସହଯୋଗ କରନ୍ତି, ମାଣ୍ଡିଆ କିଣନ୍ତି, ତାକୁ ଖରିଫ ଋଣ ରବି ଋଣ ଲଗାଣ କରନ୍ତି। କିନ୍ତୁ ଦୁଃଖର କଥା, ସେମାନେ ସବୁ କାମ କଲେ ମଧ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲା ବେଳେ ସରକାର ତାଙ୍କ କଥା ଉଦାସୀନତା ରହିଛି, ଯେଉଁଟାକି ତାଙ୍କର ଦରମା ପେଟ ପାଟଣା ପାଇଁ କୌଣସି ଚିନ୍ତା କରନ୍ତି ନାହିଁ। ଆମେ 24 ତାରିଖ ଦିନ, ଫେବୃଆରୀ 24 ତାରିଖ ଦିନ ଗୋଟେ 7 ଦଫା ଦାବି ସମ୍ବଳିତ ଦାବିପତ୍ର ବିଭାଗୀୟ ଅଧିକାରୀଙ୍କୁ ଦେଇଥିଲୁ, ଯେଉଁଥିରେ କି 10 ତାରିଖ ସୁଦ୍ଧା ପୂରଣ କରିବା ପାଇଁ ଆମେ ଲେଖିଥିଲୁ। 10 ତାରିଖ ମଧ୍ୟରେ ସେ ପୂରଣ କରିବା ପରିବର୍ତ୍ତେ ଆମକୁ କୌଣସି ଲିଖିତ ଆକାରରେ ଜଣେଇଲେନି କି ବା କୌଣସି ଫୋନ୍ ମାଧ୍ୟମରେ ନ ଜଣେଇବାରୁ ଆମେ 13 ତାରିଖ ଦିନ ଜୟପୁର DRCS ଅଫିସ୍ ଏବଂ ଆସନ୍ତାକାଲି 14 ତାରିଖ ରାୟଗଡ଼ା DRCS ଅଫିସ୍ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଏଥିପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ 55 ଲ୍ୟାମ୍ପରୁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟରୁ ଜୟପୁର ଡିଭିଜନର 41 ଲ୍ୟାମ୍ପର ସମସ୍ତ କର୍ମଚାରୀ ଏଠି ଏକତ୍ରିତ ହୋଇଛନ୍ତି। ସେମାନଙ୍କର ମୁଖ୍ୟତଃ ଦାବି ସେମାନେ ସପ୍ତମ ବେତନ ଦରମା ପାଇବେ। ଆଜିକି 10 ବର୍ଷ ହେଲା ସେମାନେ କାମ କଲେଣି, ସେମାନଙ୍କୁ ଅସ୍ଥାୟୀ ଭାବରେ ଘୋଷଣା କରାଯାଉଛି। ସେମାନଙ୍କୁ ଅସ୍ଥାୟୀ କର୍ମଚାରୀରୁ ନିବୃତ୍ତ ରଖିକି ତାଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦେବେ ଏବଂ ସ୍ଥାୟୀ କର୍ମଚାରୀ ପ୍ରଶାସନିକ ଅନୁମୋଦନ ଦେବେ, ଏବଂ ଏଥିପାଇଁ ଯଦି ତାଙ୍କ ଦ୍ୱାରା ଅନ୍ୟାୟ କାମ କରାଯାଇଛି ବା ଅସ୍ଥାୟୀ କର୍ମଚାରୀଙ୍କ ଦ୍ୱାରା ନୂଆ ଲେବ୍ ଖୋଲାଯାଉଛି, 20 କୋଟି ଟଙ୍କା ଋଣ ଦିଆହେଉଛି, 20 କୋଟି ଟଙ୍କା ଧାନ କିଣା ହେଉଛି, ତାକୁ ମଧ୍ୟ ଅସ୍ଥାୟୀ ବା ଅନ୍ୟାୟ ଘୋଷଣା କରିବେ, ଯେଉଁଥିରେ କି ଚାଷୀ ଉପକୃତ ହେବେ। ଅସ୍ଥାୟୀ କର୍ମଚାରୀଙ୍କ ଦ୍ୱାରା ଅନ୍ୟାୟ କାର୍ଯ୍ୟ କରୁଥିବା ବ୍ୟାଙ୍କ ବା ପ୍ରଶାସନିକ ଅଧିକାରୀ ଯଦି କରୁଛନ୍ତି, ଏଟା ବି ଅସ୍ଥାୟୀ, ଏଟା ବି ଅନ୍ୟାୟ, ସେଟା ବି ଅନ୍ୟାୟ, ନହେଲେ ଚାଷୀମାନଙ୍କ ଋଣକୁ ସବୁ ଛାଡ଼ କରିଦେବେ, ନହେଲେ ଏଇ ଅସ୍ଥାୟୀ କର୍ମଚାରୀଙ୍କୁ ବାହାର କରିଦେବେ, ନହେଲେ ବିଭାଗୀୟ ଅଧିକାରୀ ଯେଉଁମାନେ ସେମାନଙ୍କୁ ଚାକିରି ଦେଇଛନ୍ତି, ତାଙ୍କ ଦ୍ୱାରା କାମ କରୁଛନ୍ତି, ସେଇମାନେ ହିଁ ଦାୟୀ ରହିବେ। ଆମେ 31 ତାରିଖ ପର୍ଯ୍ୟନ୍ତ ଜଗିବୁ, 31 ତାରିଖ ମଧ୍ୟରେ ଯଦି ଏ କାର୍ଯ୍ୟକ୍ରମ ପୂରଣ ନ ହୁଏ ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଲ୍ୟାମ୍ପ ବନ୍ଦ କରିଦେବୁ, ଏବଂ DRCS ଅଫିସ୍, ARCS ଅଫିସ୍ ଆଜିଠାରୁ ସମସ୍ତ କାର୍ଯ୍ୟକ୍ରମ ଠପ୍ କରିଦେବୁ। ଋଣ ବାଣ୍ଟିବୁ ନାହିଁ, ଧାନ ରେଜିଷ୍ଟ୍ରେସନ କରିବୁ ନାହିଁ, କେସ୍ ବୁକ୍ ଲେଖିବୁ ନାହିଁ, କାହାକୁ ଇନଫର୍ମେସନ୍ ଦେବୁ ନାହିଁ, ଆବଶ୍ୟକ ହେଲେ ARCS DRCS ଅଫିସରେ ତାଲା ପକାଇଦେବୁ, ଆଉ ଯେଉଁ କର୍ମକର୍ତ୍ତା ଆମ ପାଖକୁ ଯିବେ ତାଙ୍କ ଗାଡ଼ିକୁ ଅଟକାଇକି ସେଇଠି ଆମେ
ଅଟକେଇକି ରଖିବୁ ଆଉ ସମସ୍ତ ଲ୍ୟାମ୍ପରେ ତାଲା ପଡ଼ିବୁ ଏଥିପାଇଁ ଯେଉଁ କ୍ଷତି ହେବ ଡିଆର୍ସିଏସ୍ ଏଆର୍ସିଏସ୍ ବିଭାଗୀୟ ଅଧିକାରୀ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ରହିବେ।